ଆଚ୍ଛା, ଆସନ୍ତୁ ଆଜିର ଆଲୋଚନା ଭିତରକୁ ଯିବା। କେବେ ଭାବିଛନ୍ତି ଆମେ ଯାହାକୁ ଭଲ ବୋଲି କହୁଛେ ସେ ଧାରଣାଗୁଡ଼ିକ ପ୍ରକୃତରେ ଆସେ କେଉଁଠୁ? ଆଜି ଆମେ ସେହି ବିଷୟରେ ଟିକେ ଗଭୀର ଭାବରେ ଜାଣିବାକୁ ଚେଷ୍ଟା କରିବା। ତେବେ ପ୍ରଶ୍ନ ଉଠୁଛି, ନୈତିକତାର ମାଲିକ ପ୍ରକୃତରେ କିଏ? କିଏ ନିଷ୍ପତ୍ତି ନିଏ ଯେ କ'ଣ ଠିକ୍ ଓ କ'ଣ ଭୁଲ? ଏଇଟା ହେଉଛି ଆମ ଆଲୋଚନାର କେନ୍ଦ୍ରବିନ୍ଦୁ। ବେଳେବେଳେ ଦେଖିବେ ଗୋଟିଏ ସାଧାରଣ କାର୍ଟୁନ ଭିତରେ ବହୁତ ବଡ଼ କଥା ଲୁଚି ରହିଥାଏ। ଏମିତି ଏକ ବ୍ୟଙ୍ଗଚିତ୍ର ଇତିହାସର ଏକ ଗଭୀର ଦ୍ୱନ୍ଦ୍ୱକୁ ସାମ୍ନାକୁ ଆଣିପାରେ, ଯେଉଁଠି ପ୍ରଶ୍ନ ଉଠେ, ଆମ ମୂଲ୍ୟବୋଧର ପ୍ରକୃତ ଉତ୍ସ କ'ଣ? ଏଇଟା ଶୁଣନ୍ତୁ, ମଜାଦାର ନୁହେଁ କି? ଏଇ ଗୋଟିଏ ଲାଇନ୍ ସିଧାସଳଖ ସେହି ସଂସ୍ଥାଗୁଡ଼ିକ ଉପରେ କଟାକ୍ଷ କରୁଛି ଯେଉଁମାନେ ଭାବନ୍ତି ଯେ ଦାନ ବା କରୁଣା ଭଳି ନୈତିକ ଗୁଣଗୁଡ଼ିକର ମାଲିକାନା କେବଳ ସେମାନଙ୍କର। ଆଜି ଆମେ ଯେଉଁ ସବୁ ମୂଲ୍ୟବୋଧର କଥା କହୁଛେ, ଯେମିତିକି ମାନବ ଅଧିକାର, ବାକ୍ ସ୍ୱାଧୀନତା କିମ୍ବା ଦାସପ୍ରଥାର ଉଚ୍ଛେଦ, ସେଗୁଡ଼ିକ କ'ଣ କୌଣସି ଗୋଟିଏ ଜାଗାରୁ ଆସିଛି? ନା, ଆଦୌ ନୁହେଁ। ବରଂ ଏସବୁ ହେଉଛି ହଜାର ହଜାର ବର୍ଷର ମାନବ ସଂଘର୍ଷ, ତର୍କ ଆଉ ଅନୁଭବର ଫଳ। ତେବେ ଏବେ ଆସନ୍ତୁ ଆମ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। ଏଇଠି ଆମେ ଦୁନିଆକୁ ବୁଝିବାର ଦୁଇଟି ଅଲଗା ଅଲଗା ଉପାୟ ବିଷୟରେ କଥା ହେବା। ଗୋଟିଏ ହେଉଛି ସ୍ପଷ୍ଟତା ଏବଂ ଅନ୍ୟଟି ହେଉଛି ଦାବି। ଏଇଠି ଦେଖନ୍ତୁ ପାର୍ଥକ୍ୟଟା କେତେ ସ୍ପଷ୍ଟ। ଗୋଟିଏ ପଟେ ସ୍ପଷ୍ଟତା, ଯାହା ବାସ୍ତବତା ଉପରେ ନିର୍ଭର କରେ, ବାରମ୍ବାର ନିଜକୁ ଯାଞ୍ଚ କରେ ଆଉ ସମୟ ସହିତ ବିକଶିତ ହୁଏ। ଆଉ ଅନ୍ୟପଟେ ହେଉଛି ଦାବି, ଯାହା କେବଳ କୌଣସି କର୍ତ୍ତୃତ୍ୱ ଉପରେ ଆଧାରିତ। ଏହା ଜିଦ୍ କରେ ଆଉ ଧରିନିଏ ଯେ ତା ପାଖରେ ହିଁ ଶେଷ ଉତ୍ତର ଅଛି। ଆଉ ଏହି କଥାଟି ଏହାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଛି। ଆମର ପ୍ରଗତି, ସେ ଚିକିତ୍ସା କ୍ଷେତ୍ରରେ ହେଉ କି ବିଜ୍ଞାନ କ୍ଷେତ୍ରରେ, କେବଳ ଦାବି କରିବା ଦ୍ୱାରା ହୋଇନାହିଁ, ବରଂ ବାସ୍ତବତାକୁ ବାରମ୍ବାର ପରୀକ୍ଷା କରି ଭୁଲରୁ ଶିଖି ଆମେ ଆଗକୁ ବଢ଼ିଛେ। ଆଚ୍ଛା, ଯଦି ଅଧିକାରଗୁଡ଼ିକ କୌଣସି କର୍ତ୍ତୃପକ୍ଷଙ୍କ ଦାବିରୁ ଆସିନାହିଁ, ତାହେଲେ ପ୍ରଶ୍ନ ଉଠୁଛି, ଏଗୁଡ଼ିକ ଆସିଲା କେଉଁଠୁ? ଆସନ୍ତୁ ଏହି ରହସ୍ୟକୁ ଟିକେ ଖୋଲିବା। ମାନବ ଅଧିକାରକୁ ଆମେ ଏକ ନୂଆ ଦୃଷ୍ଟିରେ ଦେଖିପାରିବା। ଏଗୁଡ଼ିକ କୌଣସି ଆକାଶରୁ ଖସିଥିବା ନିୟମ ନୁହେଁ। ଏହା ହେଉଛି ଆମ ପୂର୍ବପୁରୁଷମାନଙ୍କର ହଜାର ହଜାର ବର୍ଷର ଅନୁଭବରୁ ମିଳିଥିବା ଜ୍ଞାନ। ସେମାନେ ଦେଖିଲେ କ'ଣ କଲେ ସମାଜ ଭାଙ୍ଗିଯାଏ ଆଉ କ'ଣ କଲେ ସ୍ଥିରତା ଆସେ। ଏହି ଯେଉଁ ବିବର୍ତ୍ତନର ପ୍ରକ୍ରିୟା, ଏହାକୁ ଦେଖିଲେ ପୁରା କଥାଟା ସ୍ପଷ୍ଟ ହୋଇଯିବ। ପ୍ରଥମେ କ'ଣ ହେଲା? ଲୋକମାନେ ଦୁଃଖ, ଯନ୍ତ୍ରଣା ଓ ଅତ୍ୟାଚାର ଅନୁଭବ କଲେ। ତାପରେ ସେମାନେ ଏକ ପ୍ୟାଟର୍ନ ଦେଖିଲେ, ଯେଉଁଠି ସମ୍ମାନ ନାହିଁ, ସେଠି ସଂଘର୍ଷ ଅଛି। ଏହି ସାମୂହିକ ଅନୁଭବର ସେମାନେ ବୁଝିଲେ ଯେ ସ୍ୱାଧୀନତା ହିଁ ସ୍ଥିରତା ଆଣି। ଆଉ ଶେଷରେ 1948 ମସିହାରେ ସେହି ଶିକ୍ଷାକୁ ଲିପିବଦ୍ଧ କରାଗଲା। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅଧିକାରଗୁଡ଼ିକ ଆମକୁ କେହି ଉପହାରରେ ଦେଇନାହାନ୍ତି। ଏଗୁଡ଼ିକ ଲେଖା ହେବା ଆଗରୁ ଆମ ପୂର୍ବଜମାନଙ୍କ ଦ୍ୱାରା ଅନୁଭବ କରାଯାଇଥିଲା। ଆମେ କେବଳ ଏକ ସାମାଜିକ ପ୍ରାଣୀ ଭାବରେ ଆମର ମୌଳିକ ଆବଶ୍ୟକତାଗୁଡ଼ିକୁ ଚିହ୍ନି ପାରିଲେ। ତେବେ ଏହି ସବୁ ଧାରଣାକୁ ନେଇ ଏକାଠି ଶାନ୍ତିରେ ରହିବା ପାଇଁ ଗୋଟିଏ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଆଉ ମନେ ରଖିବା କଥା, ଏଗୁଡ଼ିକ କଠୋର ନିୟମ ନୁହେଁ, ବରଂ ବର୍ଷ ବର୍ଷର ଅନୁଭବରୁ ଶିଖାଯାଇଥିବା କିଛି ପ୍ୟାଟର୍ନ। ଆସନ୍ତୁ ଦେଖିବା। ଆଉ ସେହି ପର୍ଯ୍ୟବେକ୍ଷିତ ପ୍ୟାଟର୍ନଗୁଡ଼ିକର ସଂଖ୍ୟା ହେଉଛି 30। ଏଗୁଡ଼ିକ ଗୋଟେ ପ୍ରକାରେ କହିବାକୁ ଗଲେ ସମାଜରେ ଏକାଠି ବଞ୍ଚିବାର ଏକ ବ୍ୟବହାରିକ ଗାଇଡ୍। ଆସନ୍ତୁ ଏହାକୁ ଭାଗ ଭାଗ କରି ଦେଖିବା। ପ୍ରଥମ ଭାଗ ହେଉଛି ମୂଳଦୁଆ ଆଉ ନ୍ୟାୟ। ଏଥିରେ କ'ଣ ଅଛି? ଏଥିରେ ଅଛି ଯେ ସବୁ ମଣିଷ ସମାନ, ସମସ୍ତଙ୍କର ସୁରକ୍ଷିତ ଜୀବନର ଅଧିକାର ଅଛି ଆଉ ଆଇନ ସମସ୍ତଙ୍କ ପାଇଁ ସମାନ। ଏହା ବିନା କୌଣସି ସମାଜ ତିଷ୍ଠି ରହିପାରିବା ନାହିଁ। ତାପରେ ଆସୁଛି ସ୍ୱାଧୀନତା। ଏଥିରେ ଚଳପ୍ରଚଳ ହେବାର, ନିଜ ପସନ୍ଦର ସମ୍ପର୍କ ଗଢ଼ିବାର ସ୍ୱାଧୀନତା ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାରା 18। ଏହା କହେ ଜଣେ ଯେକୌଣସି ବିଶ୍ୱାସ ରଖିପାରିବ, ତାକୁ ବଦଳାଇ ପାରିବ କିମ୍ବା କୌଣସି ବିଶ୍ୱାସ ନ ରଖି ବି ରହିପାରିବ। ଏହା ହେଉଛି ପ୍ରକୃତ ସ୍ୱାଧୀନତା। ଆଉ ଶେଷରେ ସମାଜ ଓ ବିକାଶ। ଏଗୁଡ଼ିକ ସେହି ନୀତି ଯାହା ସମାଜକୁ କେବଳ ବଞ୍ଚିବାକୁ ନୁହେଁ, ବରଂ ଆଗକୁ ବଢ଼ିବାକୁ, ସମୃଦ୍ଧ ହେବାକୁ ସାହାଯ୍ୟ କରେ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ ଜୀବନରେ ଭାଗ ନେବାର ଅଧିକାର। ତେବେ ଏସବୁରୁ ଆମେ କ'ଣ ଶିଖିଲେ? ଏହି ନୀତିଗୁଡ଼ିକ କେବଳ କାଗଜରେ ଲେଖା ହୋଇ ରହିଗଲେ ଚଳିବନି। ଏହାକୁ ବଞ୍ଚେଇ ରଖିବାଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଏଇ କଥାଟି ପୂରା ଆଲୋଚନାର ସାରାଂଶ। ଆମେ ସତ୍ୟକୁ କେଉଁଠୁ ପାଇନେ, ବରଂ ଆମେ ତାକୁ ଚିହ୍ନିଲେ, ଆମ ନିଜ ଅନୁଭବ ଭିତରୁ ଆବିଷ୍କାର କଲେ। ତେଣୁ ମୂଳ କଥା ହେଉଛି, ଏହା କୌଣସି ବିଶ୍ୱାସର କଥା ନୁହେଁ, ଏହା ହେଉଛି ପରିଣାମର କଥା। ହିସାବଟା ବହୁତ ସିଧା ସରଳ। ଯଦି ଆମେ ଏହି ନୀତିଗୁଡ଼ିକୁ ସମ୍ମାନ ଦେବା, ତେବେ ସମାଜରେ ସ୍ଥିରତା ଆସିବ। ଆଉ ଯଦି ଏହାକୁ ଅଣଦେଖା କରିବା, ତେବେ କେବଳ ଦୁଃଖ ଆଉ ଅଶାନ୍ତି ବଢ଼ିବ।
ଏହାକୁ କେବେ ବି ଗୋଟିଏ କଠୋର ଆଦେଶ ଭାବରେ ଦେଖିବା ଉଚିତ ନୁହେଁ, ବରଂ ଏହା ଆମକୁ ବାରମ୍ବାର ମନେ ପକାଇ ଦିଏ ଯେ କେଉଁ ରାସ୍ତାରେ ଗଲେ ସମସ୍ତଙ୍କ ପାଇଁ ଭଲ, କେଉଁ ଉପାୟରେ ସମାଜ ପ୍ରକୃତରେ କାମ କରେ। ଶେଷରେ ଏହି ସବୁ ନୀତିକୁ ଆମେ ମାଟି ସହିତ ତୁଳନା କରିପାରିବା। ଯେମିତି ମାଟି କାହାକୁ ତାର ବିଶ୍ୱାସ କଣ ବୋଲି ପଚାରିଣି ସମସ୍ତଙ୍କୁ ସମାନ ଭାବରେ ଧରି ରଖେ, ଠିକ୍ ସେହିପରି ଏହି ନୀତିଗୁଡ଼ିକ ଏକ ଏଭଳି ମୂଳଦୁଆ ଯାହା ଉପରେ ଯେକୌଣସି ସମାଜ ସମୃଦ୍ଧ ହୋଇପାରିବ। ତେବେ ଯଦି ଏହି ନୀତିଗୁଡ଼ିକ ଆମର ପିଢ଼ି ପିଢ଼ିର ସାମୂହିକ ପର୍ଯ୍ୟବେକ୍ଷଣର ଫଳ, ତେବେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଆଜିର ଦୁନିଆରେ ଆମେ ସମସ୍ତେ ମିଶି କ'ଣ ନୂଆ ପ୍ୟାଟର୍ନ ଆବିଷ୍କାର କରୁଛୁ ଯାହା ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶକ ହେବ?